ନ ହଉ ନହେଲେ ହେଲେ ଆମେ ଆବାଜ ଉଠେଇବୁ ନିହାତି କାହିଁକି ଆମର ସ୍ୱାଭିମାନ ଆମ ଭାଇମାନଙ୍କ ବିରୋଧରେ ଯଦି କେହି ଆବାଜ ଉଠେଇବେ ଆମେ ବି ନିହାତି ଆବାଜ ଉଠେଇବୁ ତ ଏତିକି ନିବେଦନ କରୁଛି ଭଲରେ ତ ନାଁଟା ନୁର ଇସଲାମ କୁହନ୍ତି ମୁସଲମାନ ଭାଇ ଯାହା ବି ହଉ ନହେଲେ ୟା ଭିତରେ ଯଦି ଆପଣଙ୍କ ବିରୋଧରେ କି ଆପଣଙ୍କ ବିଷୟରେ ଆହୁରି କହିବି କେତେ କ'ଣ ଜାତି ଭେଦଭାବ ହବ ମୁଁ ସେଇଟା ଚାହୁଁନି ଆଜ୍ଞା ଜୁହାର ଗେ ସବନ କଗେ ତ ହିର୍ଲା ମାରାଙ୍ଗବୁରୁ ଦିଶାଓଲି ଜାହେର ଗୁଆବଙ୍ଗା ସବାନ କହୁଛି ଜୁହାର ଗେ ତ ଆଜ୍ଞା ଆପଣମାନେ ଶୁଣିଲେ ତ ହଁ ମୁଁ ମୟୂରଭଞ୍ଜିଆ ଖାଣ୍ଟି ଖାଣ୍ଟି ମୟୂରଭଞ୍ଜିଆ ଖାଣ୍ଟି ଆଦିବାସୀ ମୋ ବେଶଭୂଷାକୁ ଦେଖିଥିବେ ଆଉ ଏଇ ବେଶଭୂଷାରୁ ଆପଣ ଜାଣିପାରିଲେ ମୁଁ ଯେଉଁ ଖାଣ୍ଟି ଆଦିବାସୀ ହୋ ସମ୍ପ୍ରଦାୟର ଲୋକ ଆଉ ହୋ ସନ୍ତାଳୀ ମୁଣ୍ଡାରୀ ଆଉ ଭୂମିଜ ଏମାନେ ହେଉଛି ଆମ ଭାଇର ଏଷ୍ଟ୍ରୋ ଏସିଆଟିକ୍ ଫ୍ୟାମିଲିର ଆମେ ଆଦିବାସୀ ଗୋଟିଏ ଫ୍ୟାମିଲିର ଆମ ଭାଷା ଅଧିକାଂଶ ସମାନ ଆଉ ସମସ୍ତଙ୍କର କଲଚର ଆଉ ପରମ୍ପରା ପାଖାପାଖି ସମାନ ତ ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ ଗୋଟେ ମେସେଜ ଆଜି ଗୋଟେ ଦେବା ପାଇଁ ଚାହିଁବି ତ ଦୟାକରି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ସେୟାର କରିବେ ଆଉ କମେଣ୍ଟ କରିବେ କ'ଣ କେଉଁଠି କ'ଣ କରାଯିବ ତ ବନ୍ଧୁଗଣ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଦିବାସୀ ଢଙ୍ଗରେ ଓଡ଼ିଆରେ ଆପଣମାନଙ୍କୁ ଗୋଟେ ମେସେଜ ଦେବା ପାଇଁ ଚାହିଁବୁ ତ ଏଇ ଟୁଟା ମୋଟା ଓଡ଼ିଆ ରହି କହିବି କାରଣ ଆମ ଆଦିବାସୀଟାକୁ ମୁଁ ବେଶୀ ପ୍ରିଫରେନ୍ସ ଦେବି ଆଉ ଆମେ ଯେମିତି ପପୁ ପମ୍ପମ୍ ପ୍ରୀତିରଞ୍ଜନ ପ୍ରଧାନ ଏମାନେ ଯେମିତି ଆମ ଆଦିବାସୀ ଭାଷାକୁ ୟୁଜ୍ କରିକି କେତେ କମେଡ଼ି କି ହାସ୍ୟ ଅଭିନେତ କରିକି କେତେ କ'ଣ ପପୁଲାରିଟି ହୋଇଛନ୍ତି ତ ସେଇ ପରିପ୍ରେକ୍ଷୀରେ ମୁଁ ବି ଓଡ଼ିଆଟାକୁ ଟିକେ ଅଣ ଓଡ଼ିଆ କି ମାନେ ଟିକେ ଆଦିବାସୀ ଢଙ୍ଗରେ କହିବି ତ ତେଣୁକରି ଏଇ ଭିଡ଼ିଓଟାକୁ ଟିକେ ମଜା ଆସିବ ଆଉ କିଛି ଇନଫର୍ମେସନ୍ ପାଇବେ ବନ୍ଧୁଗଣ ୟା ଭିତରେ ଆପଣ ମୟୂରଭଞ୍ଜରେ ଜାଣିଥିବେ ମୟୂରଭଞ୍ଜ ଆଉ ଓଡ଼ିଶା ମାଟିର ଗର୍ବ କେତେ ମୟୂରଭଞ୍ଜ ମାଟିରେ ଆପଣମାନେ ଜାଣିଥିବେ ସମସ୍ତେ ତା ବିଷୟରେ ମୁଁ ବେଶୀ କହିବିନି ତ ଏତିକି କହିବି କିଛି ଲୋକ ୟାରି ଭିତରେ ବହୁତ କିଛି କହୁଛନ୍ତି ତ ଦେଖିବା ପାଇଁ ଚାହିଁବି ସୋସିଆଲ ମିଡ଼ିଆରେ ଯେଉଁଟାକି ବେଶୀ ଚର୍ଚ୍ଚା ହେଉଛି ତ ଗୋଟେ ସୋସିଆଲ ମିଡ଼ିଆ ଫେସବୁକ୍ ପେଜ୍କୁ କହିବି ଏଇଥିରେ ଆପଣଙ୍କର ଭାଇ ଜଣେ ଅଛନ୍ତି ଆରକ୍ଷଣବାଦୀ ଲକ୍ଷ୍ମଣ ମାଝି ଆମ ଆଦିବାସୀ ଭାଇ ବହୁତ ବଢ଼ିଆ ମୟୂରଭଞ୍ଜ ବିଷୟରେ କି ଆମ ଆଦିବାସୀ ହକ୍ ଅଧିକାର ବିଷୟରେ ସବୁବେଳେ ୟା ବିଷୟରେ ଆୱାଜ ଆଉ ଲେଖାନ୍ତି ଆଉ ପ୍ରଚାର ପ୍ରସାର ବି କରନ୍ତି ତ ବନ୍ଧୁଗଣ ୟା ଭିତରେ ଆପଣ ଜାଣିଥିବେ ଯେ ବିଗତ ଏଇ ଜାନୁଆରୀ ମାସଠୁ କି ଡିସେମ୍ବର ମାସରେ ଆମ ମାସ ଆର୍ମିର ଜିଲ୍ଲା ସଭାପତି କି ରାଜ୍ୟ ସଭାପତି ଆମ ସମ୍ମାନନୀୟ କି ଆମ ବଡ଼ ଭାଇ ଶୁକ୍ଲାଲ ମାରଣ୍ଡେଇ ଭାଇ ସେ ପଦଯାତ୍ରା କରିକି ତାଙ୍କ ସହିତ ଆଉ ଚାରିଜଣ ଟୋଟାଲ ପାଞ୍ଚ ଜଣ ଯାଇଥିଲେ ଚାଲି ଚାଲି ମୟୂରଭଞ୍ଜରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରାରେ ତ ଏହାର କାରଣ କ'ଣ ତ କାରଣ ଆପଣମାନେ ଜାଣିଛନ୍ତି ମୟୂରଭଞ୍ଜକୁ ଗୋଟେ ସ୍ୱତନ୍ତ୍ର ଗୋଟେ ରାଜ୍ୟ ଗଠନ କରିବା ପାଇଁ କାହିଁକି ନା ପୂର୍ବରୁ ୟା ରାଜ୍ୟ ଥିଲା ଆଉ ଏବେ ତାକୁ ପୁନରୁଦ୍ଧାର କରିବାକି ଗୋଟେ ମୟୂରଭଞ୍ଜ ଷ୍ଟେଟ୍ କି ମୟୂରଭଞ୍ଜ ରାଜ୍ୟ ପରିଣତ କି ନିର୍ମାଣ ପାଇଁ ତ ଏହାକୁ ନେଇକି ବହୁତ ବଡ଼ ଇସ୍ୟୁ ଆସିଲା କି ଯାହା ବି ହଉ ଗୋଟେ ମୁଦ୍ଦା ଆସିଲା କୁ ୟାକୁ କେମିତି ଆଗକୁ ଉଲ୍ଗୁଲାନ୍ କି ଆନ୍ଦୋଳନ କରାଯିବ ତ ଏଇଥିରେ ଆମ ଖାସ କରି ସାନ୍ତାଳୀ ଭାଇମାନେ ଆମ ହୋ ମୁଣ୍ଡା ଭାଇମାନେ କି ଭୂମିଜ ଭାଇମାନେ ଆମ ଆଦିବାସୀର ସମସ୍ତେ ୟାକୁ ଏକଜୁଟ ହେଉଛନ୍ତି ଆଉ ଆଗାମୀ ଦିନରେ ୟା ନିହାତି ଭାବରେ ପରିଣତ ହେବ ବୋଲିକି ମୋର ଆଶା ତ କିନ୍ତୁ ଏଇ କିଛି ଆକ୍ଟିଭିଟି କି ଯେଉଁଟା କାର୍ଯ୍ୟକଳାପ ଆପଣ ଦେଖିକି କିଛି ଲୋକମାନଙ୍କର ଦିକୁ ଯେଉଁମାନେ ଦିକୁ କହନ୍ତି ଦିକୁ ମାନେ ଅଣ ଆଦିବାସୀ ଏମାନଙ୍କୁ ଆମେ ଦିକୁ କହୁ ଦିକୁ ମାନେ ବହୁତ କିଛି ଇଆଡ଼େ ସିଆଡ଼େ କହିଲେ ତ ୟା ଭିତରେ ଜଣଙ୍କର କହିବେ ତ ସେ ଭାଇ ନିଜକୁ ବହୁତ ସାମ୍ବାଦିକ ବୋଲି ମାନନ୍ତି ଆଉ ବଡ଼ ୟୁଟ୍ୟୁବର ମାନନ୍ତି କ'ଣ କ'ଣ ମାନନ୍ତି ମୁଁ ଏତେ କହନ୍ତିନି ନିଜେ ନିଜେ କହେ ତ ଲୋକମାନେ ତ କହନ୍ତିନି ମୁଁ ଜାଣିନି ତା ବିଷୟରେ ଏତେ ତ ସିଏ ତାଙ୍କ ବିଷୟରେ ଆମ ଆରକ୍ଷଣବାଦୀ ଲକ୍ଷ୍ମଣ ମାଝି ବି ପୋଷ୍ଟ କରିଛନ୍ତି ବହୁତ କିଛି ୟା ଭିତରେ ତାଙ୍କ ପୋଷ୍ଟ ଦେଖନ୍ତୁ କି ଅତି ଶୀଘ୍ର ପଶ୍ଚିମ ମୟୂରଭଞ୍ଜ ଉତ୍ତର ମୟୂରଭଞ୍ଜ ଓ ଦକ୍ଷିଣ ମୟୂରଭଞ୍ଜ ନୂଆ ଛୋଟ ଜିଲ୍ଲା ଗଠନ ହେବା ଉଚିତ ଏଇ କିଛି ଏଇଟା ହେବ ଗୋଟେ ହେଲା ପୋଷ୍ଟ କରିଛନ୍ତି ତାପରେ ଏଇଠି ଆହୁରି ପୁଣି ଛୋଟ ରାଜ୍ୟ ଗଠନ ଦ୍ୱାରା ହିଁ ସରକାରର କ୍ଷେତ୍ରରେ ଚାଲୁଥିବା ଭ୍ରଷ୍ଟାଚାରକୁ ମିନିମାଇଜ୍ କରାଯାଇପାରିବ ବହୁତ କିଛି ଏମିତି ଲେଖିଛନ୍ତି ଆଉ ମୟୂରଭଞ୍ଜ ଜିଲ୍ଲାରୁ ସଦର ମହକୁମା ବାରିପଦାର ଥିବା ଯାଏଁ ବାମନଘାଟି ପାଞ୍ଚପିଣ୍ଡ ଶରତବାସୀ ନ୍ୟାୟ ପାଇବା ଆଦ୍ୟ ସମ୍ଭବପର ନୁହଁ କାହିଁକି ନା ହଁ ଏଇଟା ଏଇଗୁଡ଼ା ବହୁତ ଇସ୍ୟୁ ଅଛି କାହିଁକି ମୟୂରଭଞ୍ଜରେ ଆମେ ପିଛଡ଼ା ଆଦିବାସୀମାନେ ବହୁତ ଅବହେଳିତ ହୋଇଛନ୍ତି ଶିକ୍ଷା କ୍ଷେତ୍ର ହେଉ କି ଉନ୍ନତ କ୍ଷେତ୍ରରେ ହେଉ କି ରାଜନୈତିକ କ୍ଷେତ୍ରରେ ବହୁତ କିଛି
ସମ୍ମୁଖୀନ ହେଉଛି ମୁଁ ନିଜେ ଅନୁଭବ କରିଛି ମୁଁ ବି ବହୁତ ଅସୁବିଧାରେ ଅଛି ୟା ଭିତରେ ଆମ ମୋ ଘର ହେଉଛି ଶରତର କତିପଦା ବ୍ଲକ ମୟୂରଭଞ୍ଜ ଯେଉଁଟାକି ଶରତ ଅଞ୍ଚଳରେ ଶରତ ଥାନା ଆମ ମାଟକାମ ସାହି ତ ସେମିତି ପାଦ ଦେଶରେ ତ ଏଇଠି ଆପଣ ବିକାଶର ମାନେ ଦୂର ଦୂର ବି ଦେଖିପାରିବେନି ମୁଁ ଆଜି ଯାହା ବି ଆପଣଙ୍କ ସାମ୍ନାରେ କହିପାରୁଛି କିନ୍ତୁ ମୁଁ ଏଇ ନିଜ ଘରେ ନଥାଇକି ଏପଟେ ଭୁବନେଶ୍ୱରରେ କହୁଛି ତ ୟା ଭିତରେ ବହୁତ କିଛି ଏମିତି ଇସ୍ୟୁ ଅଛି ଆମର ଜିଲ୍ଲା ଗଠନ କି ରାଜ୍ୟ ଗଠନ ଯେମିତି ରାଇରଙ୍ଗପୁର ଗୋଟେ ପୁଣି ନୂଆ ଜିଲ୍ଲା ଗଠନ କରିବା ପାଇଁ ଏମିତି ରାଲି ବହୁତ ହେଉଛି ତ ୟା ଭିତରେ ଏହାକୁ ନେଇକି ଗୋଟେ ମେସେଜ୍ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବେ ଏଇଠି ଲେଖିଛନ୍ତି ଖାଲି ଲେଖିଛନ୍ତି ଆମ ଭାଇ ତ ନୂର ନଲେଜ୍ ମୟୂରଭଞ୍ଜ ଚ୍ୟାନେଲ୍ ଏହା ବିଷୟରେ କହିଛନ୍ତି ତ ଏହା ବିଷୟରେ କାହିଁକିନା ସାନ୍ତାଳୀ ହଉ ମୁଣ୍ଡାରୀ ବହୁତ ଭୂମି ଏମିତି ଆଦିବାସୀ ଭାଷାମାନଙ୍କୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା ଦେବା ପ୍ରସଙ୍ଗରେ ନୂର ନଲେଜ୍ର କଥାକଥିତ ଆତ୍ମଘୋଷିତ ଆଦିବାସୀ ହୈତ୍ରୀ ସିଂ ସାମ୍ବାଦିକ ମହୋଦୟ 2023ରେ ସମ୍ପୂର୍ଣ୍ଣ ନିରବ କାହିଁକି ଗୋଟେ କ୍ୱେଶ୍ଚିନ୍ କି ଗୋଟେ ପ୍ରଶ୍ନ କରିଛନ୍ତି କାରଣ ଇଏ ଜଣେ ବହୁତ ବଡ଼ ସାମ୍ବାଦିକ ଆଉ ୟୁଟ୍ୟୁବର ମାନନ୍ତି ଯେହେତୁ ତାଙ୍କ ପ୍ରଶ୍ନ ଗୋଟେ କରାଗଲା ତ କାହିଁକି ତ ଏଇ ନୂର ନଲେଜ୍ କିଏ ତ ଚାଲନ୍ତୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବା କାରଣ ଏହା ଭିତରେ ବହୁତ କିଛି ସିଏ ଆଦିବାସୀଙ୍କ ପକ୍ଷରେ ବି କିଛି କୁହନ୍ତି କାରଣ କିଛି ଭାଇମାନଙ୍କୁ ମୋ ସାଙ୍ଗମାନଙ୍କୁ ପଚାରିଲି ତ ସିଏ କିଏ ଭାଇ ନା ସିଏ ବହୁତ ଭଲ କିଏ କହୁଛନ୍ତି କିଏ ବହୁତ ଖରାପ କାରଣ ମଝି ଜିଓ ଜିଓ ଭଳିଆ ତାଙ୍କର କାମ ଗୋଟେ କହିବି ତ ହସ ଲାଗୁଛି ସେ ଜିଓ ଦନ୍ଦନା ଯେମିତି ଫାଷ୍ଟ ଅଫର୍ ଦେବ କି ଫ୍ରିରେ ଏମିତି ଲୋକଙ୍କ ମାଇଣ୍ଡ ୱାଶ୍ କରିବ ତାପରେ ପରେ ତାଙ୍କ ଉପରେ ଚଢ଼ିଯିବ ଏଇଭଳିଆ ଇଏ ଗୋଟେ ଗୋଟେ ଦିକୁ ତାଙ୍କ ନାଁ ତ ସିଏ ତାଙ୍କ ଚ୍ୟାନେଲ୍ରେ କୁହନ୍ତି ସିଏ ତାଙ୍କ ଚ୍ୟାନେଲ୍ ନାଁ ହେଉଛି ନୂର ନଲେଜ୍ ମୟୂରଭଞ୍ଜ ରଖିଛନ୍ତି ଯାହା ବି ବଢ଼ିଆ ନଲେଜ୍ ମୟୂରଭଞ୍ଜର ଦେଉଥିବ ବୋଧେ କିନ୍ତୁ ଭିତରେ କଣ୍ଟେଣ୍ଟ ଦେବା ଦେଖିବା ଯଦି କ'ଣ ଦେଉଛନ୍ତି କିଏ ଜାଣେ କିଏ କିଏ ଜାଣେ ତ ଏହା ବିଷୟରେ ଜାଣିବାକୁ ନିହାତି ପଡ଼ିବ ତ ମୁଁ କିଛି ଦେଖିଲି ଦେଖିଲି ଷ୍ଟାର୍ଟିଂରେ ଲୋକମାନଙ୍କ ମାଇଣ୍ଡରେ ମାନେ ୱାଶ୍ କଲେ ଆମ ଆଦିବାସୀ ନିରୀହ ଆଦିବାସୀ ଭାଇ ଭଉଣୀମାନଙ୍କୁ ଯେଉଁ ୟୁଥ୍ମାନେ ଅଛନ୍ତି କି ବେଶୀ ଜାଣିନାହାନ୍ତି ତ ଏମାନଙ୍କୁ ମାଇଣ୍ଡକୁ କ୍ୟାପଚର୍ କଲେ ତ ଭଲ ଭଲ କଣ୍ଟେଣ୍ଟ ଛାଡ଼ିଲେ କି ଏ ବିଷୟରେ କି ଯେମିତିକି କେହି ବି ଆମ ଆଦିବାସୀ ଭାଇ ଭଉଣୀମାନେ କି ଆମ ନିଜ ଭାଷା ପାଇଁ ନିଜ କଲଚର୍ ପାଇଁ ନିଜ ଜାତି ପାଇଁ କିଛି କହୁନାହାନ୍ତି ସେ ହିଁ କହୁଛନ୍ତି ବଢ଼ିଆ ଲାଗିଛି ଯେମିତି ସିଏ ନ କହିଲେ ଆମେ ପାଇବୁନି ଆଉ ଏମିତି ବି କହନ୍ତି ମୋ ଭାଷା ମାନେ ଆବାସଟାକୁ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଶୁଣନ୍ତି ଆଉ ମୋ ଆବାସ ସମସ୍ତଙ୍କୁ ଯାଏ ଆଉ ତାଙ୍କ ଦାବି ବି ଏମିତି କହନ୍ତିନି ବଢ଼ିଆ ସେଇଟା କହିବା କଥା କିନ୍ତୁ ତା ଭିତରେ ବି ଏତିକି କହିବି ମୁଁ କିଛି ଭିଡ଼ିଓ ଦେଖିଲା ପରେ କହିବି କି ଏତେ ସାମ୍ବାଦିକ ଏତେ ନଲେଜ୍ ଥାଇକି ଆପଣ କେତେ କ'ଣ ଉନ୍ନତି କରିଛନ୍ତି ଆମ ମୟୂରଭଞ୍ଜର ଏଇଟା କ୍ୱେଶ୍ଚିନ୍ ଆଉ ଗାଁ ଗାଁରେ ଆମ ଆଦିବାସୀ କେତେ ନିରୀହ ଆଦିବାସୀମାନେ ଭୁକିଲା କି ଶୁଶିଲା ଆଉ କେତେ ଗରିବ ଅନଶନ ଅନଟନର ଅଛନ୍ତି ଆଉ ଶିକ୍ଷା କ୍ଷେତ୍ରରେ ତାକୁ କାହିଁ ହାଇଲାଇଟ୍ କରୁନାହାନ୍ତି ଆପଣ ୟୁଟ୍ୟୁବ୍ ରହିକି ୟୁଟ୍ୟୁବ୍ କେବଳ ସବସ୍କ୍ରାଇବ୍ ଗେନ୍ କରିକି ଆଉ ଭିୟୁ ଗେନ୍ କରିକି କ'ଣ ପଇସା ଚାପିବା ପାଇଁ ଚାହୁଁଛନ୍ତି ହଁ କରନ୍ତୁ କିଛି ଅସୁବିଧା ନାହିଁ କିନ୍ତୁ ହଁ ଏଥିପାଇଁ ଏଇଟା ଭିଡ଼ିଓ ବନେଇବା ପାଇଁ ମୋତେ ବାଧ୍ୟ ହେଲା ଆମ ଭାଇମାନଙ୍କୁ ଯେଉଁ ମୟୂରଭଞ୍ଜ ରାଜ୍ୟ ଦାବି ପାଇଁ ଯେଉଁ ଚାଲି ଚାଲି ପଦଯାତ୍ରା କରୁଥିଲେ ମୟୂରଭଞ୍ଜରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମ ମାସ ଆର୍ମିର ରାଜ୍ୟ ସଭାପତି ମହୋଦୟ କି ଆମ ଶୁକ୍ଲାଲ ମାରାଣ୍ଡି ଭାଇ ଆଉ ତାଙ୍କ ସହିତ ଆଉ ଚାରିଜଣ ଭାଇ ତ ଏମାନେ କେତେ କଷ୍ଟରେ କେତେ ଦିନ ଧରିକି ମାସ ମାସ ଧରିକି ପଦଯାତ୍ରା ଯାଇଥିଲେ ଆଉ ତାକୁ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ କି ମା ପାଖକୁ ବି ପହଞ୍ଚିଥିଲେ ଆଉ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ରାଜ୍ୟବାସୀଙ୍କୁ କି ମୟୂରଭଞ୍ଜ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରିକି ୟା ଇଏ ସପୋର୍ଟରେ କିଛି ଦାବି ଆଣିବା ପାଇଁ କିନ୍ତୁ ଏହି ମହୋଦୟ ଆମ କହୁଛନ୍ତି କି ସିଏ କ'ଣ କରୁଛନ୍ତି କ'ଣ ଏହାକୁ ମାନେ ତାଙ୍କ ମାଇଣ୍ଡକୁ କେମିତି ଡିମୋଟିଭେଟ୍ କରିକି ତାକୁ ଇଏ କରିଦେବା ମାନେ ହାରାସ କରିବା ଟାଇମ୍ ଏଇଭଳିଆ ଭିଡ଼ିଓ ଛାଡ଼ନ୍ତି ଭଲ ଯାହା ବି ସେ ବଡ଼ ମାନେ ଆମ ଆଦିବାସୀ ପାଇଁ ସିଏ ଗୋଟେ ଏକ୍ଜାମ୍ପଲ୍ କହିବେ କି ଯେମିତିକି ସିଏ ଗୋଟେ ମୋଟିଭେଟ୍ କି ୟୁଥ୍ମାନଙ୍କୁ ଗୋଟେ ନିଜ ମାତୃଭୂମି କି ମାତୃଭାଷା କି ନିଜ ରାଜ୍ୟ ପାଇଁ ସେ ବହୁତ କିଛି ଆଗେଇ ଆସିଛନ୍ତି ଆଉ ସମସ୍ତେ ଜାଣିଛନ୍ତି ତାକୁ ନେଇକି ସିଏ ଏପଟେ ଭିଡ଼ିଓ କରନ୍ତି ଆଉ ତାଙ୍କ ବିରୋଧରେ କୁହନ୍ତି ତ ଏଇଟା କିନ୍ତୁ ଠିକ୍ ନୁହଁ ତ ଯାହା କରୁଛନ୍ତି ଅନ୍ୟ ଇସ୍ୟୁ ଉଠାଉଛନ୍ତି ଠିକ୍ କଥା କିନ୍ତୁ ମଝିରେ ମଝିରେ ଏଇମାନେ ଆଉ ମଝିରେ ଆମର ଲବ ହାସ୍ତା ବିଷୟରେ ବି ବହୁତ କିଛି କହିଲେ ଅଲଚିକି ବିରୋଧ ବିଷୟରେ କହିଲେ କି ଆମ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ବିଷୟରେ ଭଲ ଭଲ କହୁଛନ୍ତି କିନ୍ତୁ ଏଇଟା ତାଙ୍କର ମାନେ ଚକମା ଦେଖାଇଲା ଭଳିଆ କି ସାନ୍ତାଳୀ ଭାଇମାନଙ୍କୁ ଆଦିବାସୀ ଭାଇମାନଙ୍କୁ ମାଇଣ୍ଡ ୱାଶ୍ କରିକି ତାଙ୍କ ବିଷୟରେ ଭଲ ଭଲ କହିବି ଆଉ ସେମାନେ ମୋତେ ଭଲ ଭାବିବେ ଏଇଭଳିଆ ତାଙ୍କ ଚିନ୍ତାଧାରା ମୁଁ ଯେତିକି ଦେଖିଛି ତ ଏଇଭଳିଆ କିନ୍ତୁ ଭଲ ନୁହଁ କି ଏଇ ଆପଣ କରନ୍ତୁ ଆପଣଙ୍କ ସାମ୍ବାଦିକ ଆପଣ କରନ୍ତୁ ଆପଣ ପଇସା ଚାପନ୍ତୁ ଆପଣ ଆପଣଙ୍କ ଏଇଟା ହେଉଛି ଆର୍ଥିକ କି ଆପଣଙ୍କ ଜାଗା ଆପଣଙ୍କ ଚାକିରି ନକରି ଯାହା ବି ହେଉ
କିନ୍ତୁ ଆମେ ବି ଯଦି ଆମ ଆଦିବାସୀ ଭାଇମାନେ କି ସାମ୍ବାଦିକ କରିବେ କି ଆପଣଙ୍କ ଜାଗାରେ ଆସିବେ ତ ଛାଡ଼ିବେନି ତ କାରଣ ଆଦିବାସୀ ଏମିତି ଜିନିଷ ସେମାନେ ନିଜ ସ୍ୱାଭିମାନରେ ବଞ୍ଚନ୍ତି କାହାର ମାନେ ଅତ୍ୟାଚାର କି କାହାର ଇଏ ଅଣ୍ଡର ରୁହନ୍ତିନି ଆମ ବୀର ବିରସା ମୁଣ୍ଡା କେତେ ଅଛନ୍ତି ହୋ ସନ୍ତାଳୀ ଆଉ ମୁଣ୍ଡାରେ ଯେତେ ବହୁତ ଆଦିବାସୀ ଅଛନ୍ତି ଯେଉଁମାନେ କି ଆଜି ପର୍ଯ୍ୟନ୍ତ ମୁଣ୍ଡ ନୁହେଁ ନାହାନ୍ତି ନିଜ ହକ୍ ଅଧିକାର ଶାନ୍ତି ଶୃଙ୍ଖଳା ରୁହନ୍ତି ଅନ୍ୟମାନେ ଯେତେ କୁହନ୍ତୁ ଶୋଇପାରନ୍ତି ହଁ ତ ଏମାନେ ମୁଣ୍ଡ ନଇପାରିବେ ଯଦି ମୁଣ୍ଡ ବି କାଟିପାରିବେ ଏମିତି ତାଙ୍କର ଚିନ୍ତାଧାରା ଆଉ ଆମର ସ୍ୱଭାବ ସେମିତି କିଛି କହୁନାହାନ୍ତି ଆମ ମାସାର୍ମିର ପ୍ରେସିଡେଣ୍ଟ ମହୋଦୟ ବି କିଛି କହୁନାହାନ୍ତି କି ବିରୋଧରେ କି ହଁ କିଛି ନ ଛାଡ଼ନ୍ତୁ ସିଏ ଚାଲିଛି ତ ଏତିକି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏତିକି କହିବା ପାଇଁ ଚାହିଁବି କିନ୍ତୁ ଆଗାମୀ ଦିନରେ ଏମିତି ନ ହଉ ନହେଲେ ହେଲେ ଆମେ ଆବାଜ ଉଠାଇବୁ ନିହାତି କାହିଁକି ଆମର ସ୍ୱାଭିମାନ ଆମ ଭାଇମାନଙ୍କ ବିରୋଧରେ ଯଦି କେହି ଆବାଜ ଉଠାଇବେ ଆମେ ବି ନିହାତି ଆବାଜ ଉଠାଇବୁ ତ ଏତିକି ନିବେଦନ କରୁଛି ଭଲରେ ତ ନାଁଟା ନୁର ଇସଲାମ କୁହନ୍ତି ମୁସଲମାନ ଭାଇ ଯାହା ବି ହଉ ନହେଲେ ୟା ଭିତରେ ଯଦି ଏଇଆ ଆପଣଙ୍କ ବିରୋଧରେ କି ଆପଣଙ୍କ ବିଷୟରେ ଆହୁରି କହିବି କେତେ କ'ଣ ଜାତି ଭେଦଭାବ ହେବ ମୁଁ ସେଇଟା ଚାହୁଁନି ତ ଆମ ଭାଇଚାରା ମୟୂରଭଞ୍ଜରେ ସମସ୍ତେ ମ୍ୟାକ୍ସିମମ୍ ଆମ ଆଦିବାସୀ ଭାଇମାନେ ଅଛନ୍ତି ତ ଦୟାକରି ଆଦିବାସୀଙ୍କ ବିରୋଧରେ ଯଦି ଭଲ କାମ ନ କରୁଛନ୍ତି ଆଉ ଖରାପ କାମ କରିପାରିବେନି ସେଇଟା ଆପଣଙ୍କର ଅଧିକାର ବି ନାହିଁ ତ ସେମାନଙ୍କୁ ଡିମୋଟିଲାଇଜ୍ କି ଇଏ ତାଙ୍କୁ ମାନସିକ ହାରାସମେଣ୍ଟ କରିବା ଦରକାର ନାହିଁ ତ ଆପଣ ଭଲରେ ଆପଣ କରନ୍ତୁ ଆଉ ଭଲ ଭଲ ଭିଡ଼ିଓ କରନ୍ତୁ ସପକ୍ଷରେ କରନ୍ତୁ ଚାହିଁଲେ ଗାଁ ଗାଁ ବୁଲିକି କରନ୍ତୁ କି ଇସୁ ହାଇଲାଇଟ୍ କରନ୍ତୁ କିଛି ଗରିବ ଲୋକ ଲାଭ ହୁଅନ୍ତୁ କି ଆମ ଭଳିଆ ଗରିବ ପିଲାମାନେ ଲାଭ ହୁଅନ୍ତୁ ହଁ ଏ ତ ପିଲାମାନଙ୍କୁ ନେଇକି କ'ଣ ଭିଡ଼ିଓ କରିକି କ'ଣ ଲାଭ ଆପଣଙ୍କ ବୟସ ଜେଜେ ବୟସ କି ଆମ ଜେଜେବାପା ବୟସ ଆପଣଙ୍କ ବୟସର ପିଲା ଲୋକଙ୍କୁ ନେଇକି ଖରାପ କଥା କି ଇଆଡ଼େ ସିଆଡ଼େ ବାର୍ତ୍ତାଳାପ କରି ଯୁକ୍ତିତର୍କ କରନ୍ତୁ ଭଲ ହେବ କିନ୍ତୁ ଛୁଆମାନଙ୍କୁ ଆମ ଭଳି ୟୁଥ୍ମାନଙ୍କୁ କରିକି କ'ଣ ଲାଭ ଆପଣ ବିଚାରେ ନିଜେ ବସି ବସିକି ଭିଡ଼ିଓ କରୁଥିବେ କିନ୍ତୁ ପରବର୍ତ୍ତୀ ପ୍ରତିଯୋଗିତା ଯେତେବେଳେ ବାହାରକୁ ଆସିବେ ତ ଆପଣ ଶାନ୍ତିରେ ବୋଧେ ମେବି ରହିପାରନ୍ତୁନି ତ ଆମର ସେମିତି ସ୍ୱଭାବ ଆମର କିଛି ଯଦି ମାଇଣ୍ଡକୁ ବେଶୀ ଷ୍ଟ୍ରଙ୍ଗ ହେଲା ତ ସେମାନେ କିଛି ତାଙ୍କ ପାଖରେ ଆଜି କଲମ ଯଦି ଅଛି ହାତ ଇଏ ଧନୁସର ବି ଅଛି କି ତାଙ୍କ ପାଖରେ ଅନ୍ୟ ହତିଆର ବି ଅଛି ତ ଏମିତି ନ କରନ୍ତୁ ତ ଦୟାକରି ଏତିକି ମୁଁ ବିନତି କରୁଛି ଆଉ ଇସଲାମ ଭାଇ ଆପଣ ନହେଲେ ଆଉ କିଛି ବହୁତ କିଛି ଏସବୁ ଉଠିବ ଆଉ ବେଶୀ କହିବା ପାଇଁ ଚାହିଁବିନି ତ ଦୟାକରି ଆଗେଇ ଚାଲନ୍ତୁ ଆଉ ଆମେ ବି ଆଗେଇ ଚାଲିବା ସମସ୍ତେ ନିଜ ନିଜ ହକ୍ ଅଧିକାର ପାଇଁ ଲଢ଼େଇବା ଭାଷା ପାଇଁ ଜାତି ପାଇଁ ଆଉ ଦେଶ ପାଇଁ ତ ଏତିକି କହିବେ ବି ବହୁତ ବହୁତ ଧନ୍ୟବାଦ ନୁର ଇସଲାମ ଭାଇ ଆପଣ ବି ଏମିତି ଆଗେଇ ଚାଲନ୍ତୁ କି ଆମେ ବି ଆଗେଇ ଚାଲିବା କିନ୍ତୁ ଭାଇଚାରା ସମସ୍ତେ ଏକାଠି ମିଶିକି ଆଉ କାହାକୁ ବିରୋଧ ନ କରିକି ଏକାଠି ଚାଲିବା ବହୁତ ବହୁତ ଧନ୍ୟବାଦ ଦେଖିଥିବାରୁ ହଁ ଭାଇମାନେ ଆପଣମାନେ କମେଣ୍ଟ କହିବେ କ'ଣ କେଉଁଠି ଭୁଲ ହେଲା କି କେଉଁଠି ଠିକ୍ ହେଲା କେମିତି କେଉଁ ବିଷୟରେ ଭିଡ଼ିଓ ବନାହେବ ତ ଏଇ ଆଦିବାସୀ ଚ୍ୟାନେଲରେ ଆପଣମାନଙ୍କର ଏଇ ଆଞ୍ଚଳିକ ଭାଷାରେ ଆଦିବାସୀମାନଙ୍କ ଇସ୍ୟୁ ଆଦିବାସୀମାନଙ୍କର ଆୱାଜକୁ ଆମେ ଆଗକୁ ଆଣିବା ଆଉ ଏତିକି କହିବି କି ଆମେ ବି ଧୀରେ ଧୀରେ ଆଗକୁ ଯିବା ଆଉ ଆମ ଭାଷା ଆମ ରାଜ୍ୟ କି ଆମ ଦେଶ ଆମ ମାଟି ଆମ ଇତିହାସ ଆମେ ଆଗକୁ ନେବା ବହୁତ ବହୁତ ଧନ୍ୟବାଦ ଦ ଆଦିବାସୀ ଦେଖିଥିବାରୁ ଟିକେ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବାନି ଧନ୍ୟବାଦ ବିତିଏମ୍ ଜୁହାର ଅଡ଼ିଆ ଡିସାରା ଭଗି।